ରାଲି ଆମେରିକାର ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକଙ୍କ ଆନ୍ଦୋଳନ ଭୋଟ୍ ଗଣତିରେ ତ୍ରୁଟି ହୋଇଥିବା ଆଣିଲେ ଅଭିଯୋଗ ପୁଣି ଥରେ ସୁଯୋଗ ଦେବାକୁ କଲେ ଦାବି ପୁଣି ଲଜ୍ଜା ବାରିପଦାରେ ଚାରି ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପୀଡ଼ିତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ବାରିପଦା ଟାଉନ୍ ପୁଲିସର ତଦନ୍ତ କଙ୍କଡ଼ାହାଡ଼ରେ ପାଞ୍ଚ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଚାରିଦିନ ପରେ ବି ଏଯାଏଁ କାହାରିକୁ ଗିରଫ କରିନାହିଁ ପୋଲିସ ସେ ଚାରିରୁ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରେ ବାଡ଼େଇଲେ ଘଣ୍ଟ ରାଜ୍ୟରେ ସମସ୍ତ ମନ୍ଦିର ଖୋଲିବାକୁ ଦାବି କେନ୍ଦୁଝର ଢେଙ୍କିକୋଟରେ ଓଭରବ୍ରିଜ୍ ଉପରୁ ଖସି ଘରେ ପଶିଲା ଟ୍ରକ୍ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ ନିଶାସକ୍ତ ଅବସ୍ଥାରେ ଥିଲା ଡ୍ରାଇଭର ସେପଟେ ସମ୍ବଲପୁର କଣ୍ଟାପାଲିରେ ଦୋକାନ ଉପରକୁ ଚଢ଼ିଗଲା ଟ୍ରକ୍ ରାଜଧାନୀରେ ଘର ମାଲିକର ଅବହେଳାରୁ ଗଲା ଜୀବନ ଲାଇଟ୍ ଲଗାଇବା ବେଳେ ଛାତ ଉପରୁ ଖସି ଯୁବକଙ୍କ ମୃତ୍ୟୁ ମଦ ପିଇ ଭାବି ମେଡିକାଲ ନେଇନଥିଲା ମାଲିକ ସହିଦନଗର ପୋଲିସର ତଦନ୍ତ ଗଞ୍ଜାମ କୁଡ଼ୁତାଇର କପିଳପଲ୍ଲୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ନିଆଁ ଲାଗି ଜଳିଗଲା ପାଞ୍ଚ ବଖରା ଘର କାରଣ ଅସ୍ପଷ୍ଟ ନିଆଁକୁ ଆୟତ୍ତ କଲା ବେଲଗୁଣ୍ଡା ଅଗ୍ନିଶମ ବିଭାଗ ଶେଷରେ କାଳୀପୂଜାକୁ ନେଇ ଉତ୍ସବ ମୁଖର ଭଦ୍ରକ ଦକ୍ଷିଣେଶ୍ୱରୀ କାଳୀପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କୋଭିଡ କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା